ସତ୍ୟଟା ଯେଉଁଟା ସେଇଟା ବାହାରକୁ ଆସିବା ଦରକାର, ଆଉ ରହିଲା ଦୋଷୀ କି କଠୋର ଦଣ୍ଡ ମିଳିବା ଦରକାର, ଆଉ ଦଫା ଲାଗିବା ଦରକାର। ଆଉ ଯଦି ଏଦିନ ଆମେ SP ଅଫିସ୍ ଆଗରେ ରାଜରାସ୍ତାରେ ଆମେ ଠିଆ ହେବୁ। ନ୍ୟାୟ ପାଇଁ SP ଅଫିସ୍ ଆଗରେ ଧାରଣା ଦେବୁ। ସ୍ୱାମୀଙ୍କୁ ହରାଇବା ପରେ ଗଣମାଧ୍ୟମରେ ଏପରି ବିସ୍ଫୋରକ ବୟାନ ଦେଇଛନ୍ତି ସଞ୍ଜୟ ଦାସ ବର୍ମାଙ୍କ ବ୍ୟକ୍ତିଗତ ସହାୟକ ଚିତ୍ତରଞ୍ଜନ ପଲେଙ୍କ ପତ୍ନୀ। ଚିତ୍ତଙ୍କ ପତ୍ନୀ କହିଛନ୍ତି ତଦନ୍ତ ସଠିକ୍ ବାଟରେ ଯାଉନି, ଦୋଷୀଙ୍କୁ ଧରିବାରେ ସମ୍ପୂର୍ଣ୍ଣ ଭାବେ ବିଫଳ ହୋଇଛି କ୍ରାଇମବ୍ରାଞ୍ଚ, ଆଉ ଅଭିଯୁକ୍ତମାନଙ୍କ ବିରୋଧରେ କଡ଼ା ଦଫା ଲାଗିବା ଦରକାର, ଯିଏ ଦୋଷୀ ତାକୁ ଫାଶୀ ମିଳିବା ଦରକାର। ମୁଁ ସେଥିରେ ସନ୍ତୁଷ୍ଟ ନାହିଁ, ମୁଁ ଚାହେଁ ଦଫା ଆହୁରି ଲାଗୁ, ଦୋଷୀକି ଫାଶୀ ମିଳିବା ଦରକାର। ଆଉ ସେପଟେ ଏହି ଘଟଣାରେ କ୍ରାଇମବ୍ରାଞ୍ଚ ଜଗନ୍ନାଥ ଷଡ଼ଙ୍ଗୀ ଅଶୋକ ଉପାଧ୍ୟାୟଙ୍କୁ ଗିରଫ କରିଥିବା ବେଳେ ଅଶୋକଙ୍କ ପତ୍ନୀ ଗଣମାଧ୍ୟମରେ ଖୋଲିଛନ୍ତି ମୁହଁ, କହିଛନ୍ତି ଅଶୋକଙ୍କୁ ଫସାଇ ଦିଆଯାଇଛି। ଚିତ୍ତରଞ୍ଜନ କିଏ ତାକୁ ସେ କେବେ ଦେଖିନାହାନ୍ତି କି ଜାଣିନାହାନ୍ତି। କ୍ରାଇମବ୍ରାଞ୍ଚ ତାଙ୍କ ଉପରେ ଚାପ ପକାଇ ଏପରି ଷଡ଼ଯନ୍ତ୍ର କରିଛି। ଅଶୋକଙ୍କୁ ଫସାଇ ଦିଆଯାଇଥିବାର ଅଭିଯୋଗ ଆଣିଛନ୍ତି ତାଙ୍କ ଶାଶୁ। ନମସ୍କାର। ନମସ୍କାର, ମୁଁ କହିଲି ଆପଣ ଅଶୋକ ଉପାଧ୍ୟାୟଙ୍କ ସ୍ତ୍ରୀ? ଆଜ୍ଞା। ଘରର ବହୁତ ଖରାପ ଲାଗୁଛି ଯିବାକୁ, ଟିକେ କହିବାକୁ ମିଛରେ ମୋ ନାଁରେ ସେମିତି କରିଛନ୍ତି, ମୋ ସ୍ୱାମୀକି ବି ଅଲଗା କରିକି ମୋ ପାଖରୁ ରଖିଛନ୍ତି ମିଛ ସତ କଥା କହିକି, ମୋ ସ୍ୱାମୀକି ନେଇକି ଆଗୁଆ ରଖିଛନ୍ତି ହଡ଼ବଡ଼ କରିକି, ତାପରେ ମୋତେ ପ୍ରେସର କରିକି ଏମିତି ସବୁ କଥା କହିଛନ୍ତି। ମୁଁ କିନ୍ତୁ ଆଜ୍ଞା କ୍ରାଇମବ୍ରାଞ୍ଚରୁ ପରୀକ୍ଷା ଦେଇକି ଆସିଲା ପରେ ମେସିନ୍ ଲାଗି ସାରିଲା ପରେ ସବୁ ତ ସତ ଘଟଣା ଜଣା ପଡ଼ିଯିବା କଥା ନା, ମୋତେ ତାପରେ ଗାଡି ଭିତରେ ରଖିକି କହୁଛନ୍ତି ଆମେ ନେଇକି ତମ ଘରକୁ ତମକୁ ହାଜତ ଭିତରେ ପୁରେଇ ଦେବୁ, ଇଆଡୁ ସିଆଡୁ କଥାବାର୍ତ୍ତା ସବୁ କରିକି ମୋତେ ପ୍ରେସର କହିଛନ୍ତି। ମତେ ଗୋଟେ ଏହା କୁହନ୍ତୁ, ବାସ୍ତବରେ ଆପଣଙ୍କ ସହିତ ସେ ଯୋଉ ଚିତ୍ତର ସମ୍ପର୍କ ବାସ୍ତବରେ କଣ? ଆଜ୍ଞା, ମୁଁ ଚିତ୍ତକୁ ଦି ଆଖିରେ ଦେଖିନି କି ଚିତ୍ତକୁ ବି ଜାଣିନି ଟୋଟାଲି। ତ ଆଉ ଏ ଜଗା ସହିତ ଆପଣଙ୍କ ସମ୍ପର୍କ? ଜଗା ସହିତ ଆମର ପାରିବାରିକ ସମ୍ପର୍କ, ବନ୍ଧୁ ବାନ୍ଧବ ହିସାବରେ ରିଲେସନ ସମ୍ପର୍କ। ଆଜ୍ଞା। ନାଇଁ, ସେଦିନ ଯୋଉ ଶନିବାର ଦିନ ରାତିରେ ଚିତ୍ତ ଜଗା ଆପଣଙ୍କ ଘର ଠିକ ସେଠିକି ଯାଇଥିଲେ ଯୋଉଠିକି ଆପଣ ରହୁଥିଲେ? ନାଇଁ ଆଜ୍ଞା, ଯାଇନାହାନ୍ତି। ଅଶୋକ ଆଉ ମୋ ଝିଅ ସେତେରେ ଆଜ୍ଞା ନାହାନ୍ତି କି ଆମେ କୌଣସି ପିଲାଙ୍କୁ ଦେଖିନୁ। ଆମକୁ କ୍ରାଇମବ୍ରାଞ୍ଚର ତଦନ୍ତ ଠିକ ଲାଗୁନି, ତେଣୁ ଆମକୁ ସ୍ୱତନ୍ତ୍ର କିଏ ଦୋଷୀ ଆମକୁ ସେଇଟା ବାହାର କରାଯାଉ। ଆରମ୍ଭରୁ ତଦନ୍ତ ହୋଇଛି ବାଟବଣା। ପୋଷ୍ଟମର୍ଟମ ରିପୋର୍ଟକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଚିତ୍ତଙ୍କ ଭଉଣୀ। ଚାପ ପଡ଼ି ପୋଷ୍ଟମର୍ଟମ ରିପୋର୍ଟ ହୋଇଥିବା କଥା କହିଛନ୍ତି ପରିବାର ଲୋକେ, ଆଉ ଏପରି ସମୟରେ କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନ। କିଏ ପ୍ରେସର କରିଛି କହିପାରିବୁନି, କିନ୍ତୁ ଡକ୍ଟର କାହିଁକି କଲା, କାହିଁକି ଏମିତି କଲା, ଆମେ ବି ଜବାବ ମାଗୁଛୁ, ଆମ ପରିବାର ବି ଜାଣିବାକୁ ଚାହୁଁଛି ଡକ୍ଟର କାହିଁକି ଏମିତି ରିପୋର୍ଟ କଲା। କ୍ରାଇମବ୍ରାଞ୍ଚକୁ କହିଥିଲୁ ଅରୁଣ ମିଶ୍ର, ଏମିତି ଅରୁଣ ମିଶ୍ର ସହିତ ଆମ ଚିତ୍ତର ଝଗଡ଼ା ହେଇଥିଲା, ତେଣୁ ସିଏ ସମ୍ପୃକ୍ତ ଥାଇପାରନ୍ତି, ଇଏ କଥା ଏପର୍ଯ୍ୟନ୍ତ ସିଏ ଏପର୍ଯ୍ୟନ୍ତ ସେ ତଦନ୍ତ କମିଶନର ପରିସରଭୁକ୍ତ ହେଇଛନ୍ତି କି ନାହିଁ ଆମେ କିଛି ଜାଣିପାରୁନୁ। ସଞ୍ଜୟ ଦାସ ବର୍ମାଙ୍କ ଏକାନ୍ତ ଅନୁଗତ ତଥା ତାଙ୍କର ବ୍ୟକ୍ତିଗତ ସହାୟକ ଚିତ୍ତଙ୍କ ମୃତଦେହ ମିଳିବା ଦିନଠାରୁ ବିବାଦରେ ଅଛନ୍ତି ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା। ସଞ୍ଜୟଙ୍କ ଭୂମିକାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଖୋଦ ପରିବାର ଲୋକେ, ଆଉ ଏପରି ସ୍ଥିତିରେ ସଞ୍ଜୟଙ୍କ ପାଖ ମାଡ଼ିବ ତ କ୍ରାଇମବ୍ରାଞ୍ଚ, ଏହାକୁ ନେଇ ଉଠିଛି ପ୍ରଶ୍ନ। ତଦନ୍ତ ହେଲା ନଈରେ ପାଇଲେନି, କାଲି ଯେମିତି ଆମେ ଏତଲା ଦେଇକି ଆସିଲୁ ତାପରେ 11ଟାରେ ଆମେ ଘରକୁ ଯାଇଛୁ, ଆମକୁ ସେ ପେଲିକି ଛାଡ଼ିଦେଲେ ସଞ୍ଜୟ ଦାସ ବର୍ମା, କହିଲେ 11ଟା ସୁଦ୍ଧା ତମ ଘରେ ଯାଇ ତମ ପିଲାକୁ ନେଇ ପହଞ୍ଚିଯିବୁ। ଭରସାର ବିଶ୍ୱାସଟା ହଉଛି ଏଇଆ, ସେ ଏମିତି ଖୋଜିଲୁ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ।